ଶାଗ ଆଉ ଚାକଣ୍ଡା ଶାଗ ଆଉ କିଛି ବୟଙ୍ଗା ତୁଙ୍ଗା ସେଗାନି ଖାଉଛୁ ଆଉ ତୁଙ୍ଗା ଖାଉଛୁ ମାଂସ ଏଇଟା କିଛି ନାହିଁ ଭୋକ ଲାଗିଲାନି ବଡ଼ ତୁଙ୍ଗା ଆମର ଏଇଟା ତ ଡାଳ ବୁଦା ଖାଇକି ଆଣୁଛୁ ଏଇଟା ଆମର ମେଡିସିନ ଏଇଟା ଖାଇକରି ପାଣି ଟିକେ ପିଅନ୍ତି ତୁଙ୍ଗାରେ ଜୀବନ ଏବଂ କଷ୍ଟଦାୟକ ଆଜ୍ଞା ପାଣ୍ଡିଆନ ବାବୁ ନବୀନ ବାବୁ ଦେଖନ୍ତୁ ଇଏ ହଉଛି ଅସଲି ଓଡ଼ିଶାର ଚିତ୍ର ଗରିବ ମା ଭଉଣୀ ମାନେ କେମିତି ପାଣି ନଉଛନ୍ତି ଦେଖନ୍ତୁ ଟିକେ ଦେଖନ୍ତୁ ନଗଡ଼ାର ଚିତ୍ର ଯାହା ତଳଡିହର ଚିତ୍ର ଯାହା ତୁମୁଣିର ଚିତ୍ର ଯାହା ଇଏ ସେଇ ଚିତ୍ର ସେଇ କଷ୍ଟ କହିଲା ବେଳକୁ କଷ୍ଟ ହେଉଛି ଆଜ୍ଞା ଏଇଥିପାଇଁ ଇଏ ଆମ ମା ଭଉଣୀ ମାନେ କେତେ କଷ୍ଟ ହେଉଛନ୍ତି ଇଏ ଭାଇମାନେ ଇଏ ମୁଁ ଖାଇଲି ଟିକେ ନାକୁ ତୁଙ୍ଗା ଆଜ୍ଞା ଡେଲି ଡେଲି ସେମାନେ ଖାଉଛନ୍ତି ଖଣି ଭରା କେନ୍ଦୁଝରରେ ବି ନଗଡ଼ା କେନ୍ଦୁଝର ତେଲକୋଇ ନିର୍ବାଚନ ମଣ୍ଡଳୀରୁ ରୋକଠୋକ ଆଜି ରାତି 8:00। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।